हाय हेलो यार ମୁଁ ବର୍ତ୍ତମାନ ଭଦ୍ରଟୁଆ ବାପି କହୁଛି। ବର୍ତ୍ତମାନ ମୁଁ ଆସିଥିଲି ଜନତା ମଇଦାନ ତୋଷାଳି ମେଳାକୁ ଆସିଥିଲି। ବର୍ତ୍ତମାନ ମୁଁ ଦେଖିଲି ଚା କପ୍ ଦେଖନ୍ତୁ ବହୁତ ଶସ୍ତା, 100 ଟଙ୍କାର 6ଟା। ଆପଣ କେବେ ଆସନ୍ତୁ ନେଇଯାଆନ୍ତୁ। ବର୍ତ୍ତମାନ ପ୍ଲାଷ୍ଟିକ୍ ଫୁଲ ଦେଖନ୍ତୁ, ପୁରା ଅରିଜିନାଲ୍ ଫୁଲ ଭଳି ପରି ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ ଠାକୁରଙ୍କର ଗିନା, ତାଟିଆ, ଥାଳି, ଘଣ୍ଟି କେତେ ବି ବହୁତ ଶସ୍ତାରେ ମିଳୁଛି। ଦେଖନ୍ତୁ ଏଟା ଷ୍ଟିଲରେ ଦେଖନ୍ତୁ ଗଛ କେତେ କ'ଣ ବି ବିଭିନ୍ନ ପ୍ରକାର ତିଆରି ହେଇକି ବି ବିକ୍ରି ହେଉଛି, ବହୁତ ଶସ୍ତାରେ ବିକ୍ରି ହେଉଛି। ବର୍ତ୍ତମାନ ସମ୍ବଲପୁର ସାର୍ଟ ଦେଖନ୍ତୁ, ଲେଡ଼ିସ୍ଙ୍କର ବର୍ତ୍ତମାନ ପୁଅ ପିଲାଙ୍କର ବି ମିଳୁଛି ମାତ୍ର 600 ଟଙ୍କାରେ। 600 700 ଆହୁରି ଉପରକୁ ଅଛି ରେଟ୍, କିନ୍ତୁ ବହୁତ ତଳ ରେଟ୍ ହେଲା 600। ଏ ହେଲା ବେଡ଼ସିଟ୍ ଦେଖନ୍ତୁ ମାତ୍ର 500 ଟଙ୍କା। ବର୍ତ୍ତମାନ ଆମେ ଯିବା ହେଲା ପା ପୋଛା, ବଡ଼ ବଡ଼ ଯେଉଁ ମହଲଙ୍କର ପଡ଼େ, ଏ ହେଲା ଲାଇଟ୍ ବିକ୍ରି ହେଉଛି ଏଠି। ତାପରେ ଆମର ଏଠି ବି ବିକ୍ରି ହେଉଛି ଘର ସାମ୍ନାରେ ଯେଉଁ ଦୁଆମରେ ଯେଉଁ ଟାଙ୍ଗିଲେ ଭଲ ଲାଗେ। ଏଠି ବି ମାନେ କାଠରେ ସବୁ ଘୋଡ଼ା। ବର୍ତ୍ତମାନ ସମ୍ବଲପୁରରେ ବର୍ତ୍ତମାନ ଲେଡ଼ିସ୍ଙ୍କର ବ୍ୟାଗ୍ ବିକ୍ରି ହେଉଛି ମାତ୍ର 200 ଟଙ୍କାରେ, ବହୁତ ସୁନ୍ଦର ବ୍ୟାଗ୍। ବର୍ତ୍ତମାନ ଧୂପ ଦେଖନ୍ତୁ, ବାହାର ରାଜ୍ୟରେ ବି ବହୁତ ସ୍ମେଲ୍ କରିଛି, ବିଭିନ୍ନ ଫୁଲର ଧୂପ ଆସୁଛି। ବର୍ତ୍ତମାନ ଏଟା ମାଟିରେ ତିଆରି ହେଇଛି, ଦେଖନ୍ତୁ ପାଣି ଚାଲିଛି, ଦେଖନ୍ତୁ ସବୁ ମାଟିରେ ଦିଆଯାଇଛି। ବର୍ତ୍ତମାନ ବେଡ଼ସିଟ୍ ଦେଖନ୍ତୁ, ଡବଲ୍ ବେଡ଼୍କୁ ବର୍ତ୍ତମାନ 500 ଟଙ୍କା, ଡବଲ୍ ବେଡ଼୍କୁ 500 ଟଙ୍କା ସମ୍ବଲପୁରରେ। ପୁରା ପିଓର, ପୁରା ସୂତାରେ ଆପଣ ଦେଖିବେ, ପିଓର ପୁରା ସୂତାରେ ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର। ଆମ ଭାଇ ଖୋଲିଲେ ଦେଖନ୍ତୁ କେତେ ସୁନ୍ଦର। ସେଠି ବି ମଧ୍ୟ ଭାଇ ବିକୁଛନ୍ତି ଏସବୁ ମାଟିରେ। ହାତୀ, ଘୋଡ଼ା, ବିଭିନ୍ନ ପ୍ରକାର ଖେଳନା, ବିଭିନ୍ନ ପ୍ରକାର ଘର ରଖିପାରିବେ, କେତେ ସୁନ୍ଦର ଲାଗିବ ଆପଣଙ୍କୁ ସେ ମାଟିରେ। ଏ ହେଲା ଠାକୁର ଦେଖନ୍ତୁ, ସେ ଷ୍ଟିଲରେ ଦେଖନ୍ତୁ, ଭଗବାନ ଗଣେଶ, ରାମ, ବିଭିନ୍ନ ଆମ ଦେବାଦେବୀ ଅଛନ୍ତି। ଏଠି ଡ୍ରାଇ ଫ୍ରୁଟ୍, ବିଦେଶୀ ଡ୍ରାଇ ଫ୍ରୁଟ୍, ବିଭିନ୍ନ ଫଳରେ ଦେଖନ୍ତୁ। ଆମେ ନାଁ ଜାଣିନୁ, କିନ୍ତୁ ଭାଇଙ୍କୁ ପଚାରିଲି, ସେ କହିଲେ ଯେ ଗୋଟା କେଜି 2000, ଯିଏ ନେବ ଗୋଟା କେଜି 2000। ମୁଁ ବି 2-3ଟା ଖାଇଲି, ବହୁତ ଭଲ ଲାଗିଲା ମୋତେ। ବର୍ତ୍ତମାନ ସମ୍ବଲପୁର ଦେଖନ୍ତୁ, ସୁନ୍ଦର ଭବ୍ୟ ଆୟୋଜନ କରିଥିବାରୁ କରେଇ ମୁଁ ଧନ୍ୟବାଦ ବିଧାୟକ ଜଣାଉଛି ଆକାଶ ଦାସ ନାୟକ, ଏବଂ ଆଶା କରୁଛି ଆଗାମୀ ଦିନରେ କ୍ଷୀର ମଧ୍ୟ ଇଏ ତ ବର୍ତ୍ତମାନ ସମଗ୍ର ଦେଶରେ ତ ଓଡ଼ିଶା ବୃହତ୍ତମ ସିନେମାରେ ବର୍ତ୍ତମାନ ସେ ଆସିଛନ୍ତି, ପ୍ରୋଗ୍ରାମ୍ କରୁଛନ୍ତି। ସେ ବାବଦରେ ପ୍ରୋଗ୍ରାମ୍ ବସିଛି, ଲୋକେ ଆମ ପାଖରେ ହାଏ ପହଞ୍ଚିବା ଆଉ ମୋର ଘର ମଧ୍ୟ ବିଗତ ଆମର